ବାପୁନ ସେ ଡାକିଛି ସାଙ୍ଗଟା ଯିବା କଣ କେମିତି ଯିବା ପଇସା ପତ୍ର ନାହିଁ ଗିଫ୍ଟ ବି ନ ନେଲେ ପୁରେଇବେ ନା ପୁରେଇବେ ମୁଁ ଗୋଇଠା ମାରି ବାହାର କରିଛି। ତୋ କତିରେ କେତେ ଟଙ୍କା କଣ ଅଛି? ମୋ ପାଖରେ ପଇସା କାହିଁ ତୋ ପାଖରେ କେତେ ପଇସା ଦେଖି ମୋ କତିରେ କେତେ ଟଙ୍କା 50 ତାଠୁ ଅଧିକା କାହିଁ କିଛି ନାହିଁ ଆଉ। ମୋ ପାଖରେ କୋଉ ଅଧିକା ଅଛି ମୋ ପାଖରେ 50 ଟଙ୍କା। ଆରେ ତମେ ଦିଜଣ କଣ କଥା ହଉଛ? ଏ ଭାଇ ସାଙ୍ଗଟା ଡାକିଛି ବାହାଘରକୁ ଗୋଟେ ଗିଫ୍ଟ ନ ନେଲେ କଥାଟା ଖରାପ ହବନି ନା। ମିଶେଇ ମେଶାଇକି ଟଙ୍କା 100। 100 ଟଙ୍କା ତାହେଲେ ତମର ଜବରଦସ୍ତ ଗିଫ୍ଟ ଦେବି ତା ଦେହରେ ଟଙ୍କା ଦେବି 2 ଜଣ ଚକଲେଟ ଅନେକ ଟଙ୍କାରେ ହଁ କୋଉଠି ମ ଚାଲ ଦେଖଉଛି ଆସ। ଆଚ୍ଛା ନା ହେଇଗଲା ଆଉ ହଁ ମାଲିକେ କଥାଟା ପୁରାପୁରି ସତମ। ଭାଇ ସହିତ ଆମେ ଆଜି ଆସି ପହଞ୍ଚିଥିଲୁ ଆମ ଜାରେକାରେ ନ୍ୟୁଲି ଓପନ ହେଇଥିବା 99 ମେଗାମାର୍ଟରେ। ଏଠି ତମେ ଯାହା ଖୋଜ ନିଜ ସାଙ୍ଗକୁ ଗିଫ୍ଟ ଦବା ପାଇଁ ବୁକେ ହଉ କି ନିଜ ଲଭରକୁ ଦବା ପାଇଁ ହାର୍ଟ ହଉ ସବୁ ପାଇଯିବ ମାତ୍ର 99ରେ। ନିଜ ରୋଷେଇ ଘର ଜିନିଷ ଠାରୁ ନେଇକି ନିଜ ଡ୍ରଇଂ ରୁମ ଯାଏ ହଉ କି ଠାକୁର ଘର ଯାଏ ହଉ ସବୁ ଆଇଟମ ପାଇବ ମାତ୍ର 99ରେ। ପ୍ଲାଷ୍ଟିକ ବାଲ୍ଟି ହଉ କି ବେଲେଣା ପେଡି ଏମିତି କୋଉ ଘର କରଣା ଜିନିଷ ନାହିଁ ଯୋଉଟା ତମେ ଏଠି ପାଇବନି। ବୋବାଲିଆ ଆଇଟମ ତମେ ଏଠି ପାଇଯିବ ମାତ୍ର 99ରେ। ଛୋଟ ଛୁଆ ଖେଳିବା ପାଇଁ BMW କାର ହଉ କି ଉଡାଜାହାଜ ଏମିତି କି ବିରାଟ କୋହଲି ବ୍ୟାଟ ବି ମାତ୍ର 99ରେ। ଆଉ ମୁଁ ଯେତେବେଳେ ଶୁଣିଲି 500 ଟଙ୍କାରୁ ଅଧିକା ସପିଂ କଲେ ଗୋଟେ ଲକି କୁପନ ଉଠିବ ନଭେମ୍ବର 15ରେ ମୁଁ କଣ ଆଉ ଛାଡିବା ପିଲା ଧାର ଉଧାର କରିକି ପଛେ ଅଧା ଦୋକାନ ବହି ନେଇଗଲି। ଆଉ ଡେରି କାହିଁକି ତମେ ବି ଆସ। ଲୋକେସନ ଟା ହଉଛି ନିୟର ଜେମାଶୁଣୀ ଟେମ୍ପୁଲ ଗୋପବନ୍ଧୁ ଛକ ଜାରେକା।